ହ୍ୟାଲୋ। ହ୍ୟାଲୋ, ମୁଁ କହୁଛି। ଯେତେବେଳେ ତୁ ମୋତେ ଜୀବନ କହୁଥିଲୁ, ତୋର ଭଲ ପାଇବାର ଯୋଗ୍ୟ ନାହାନ୍ତି। ଆଜି ତୋ ବିଷୟରେ ଜଣେ ମୋତେ କହିଲା, ହେଲେ ମୁଁ ତ ତାକୁ କିଛି କହିପାରିଲି ନା। ଆଉ ଶୁଣୁ, ଗୋଟେ ଜଣଙ୍କ ସହିତ ନ କଥା ହେଇ ତୁ ଦୁଇ ଜଣଙ୍କ ସହିତ କଥା ହଉଥିଲୁ। ତୋର ତ ଆଦତ ହେଇଯାଇଥିଲା ନା ଦୁଇ ଜଣଙ୍କ ସହିତ କଥା ହେଇକି। ତୁ ବି ଭଲ ପାଇବାର ତୁ ଯୋଗ୍ୟ ନାହୁଁ ନା। ମୁଁ ତୋତେ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ତୁ ମୋତେ ଧୋକା ଦେଲୁ। ମୋ ପିଠି ପଛରେ ତୁ ଛୁରୀ ଭୁଷୁଥିଲୁ। ଆଉ ଆଇ ଲଭ୍ ୟୁ ମୋତେ କହୁଥିଲୁ। ମୁଁ ତୋତେ ଭିତରେ ଭିତରେ ମୁଁ ତୋତେ ପୂଜା କରୁଥିଲି। ମୋତେ ଲାଗିଲା ଯେ ତୁ ମୋ ଉପରେ ରାଗିଥିଲୁ। ଧୀରେ ଧୀରେ ମୁଁ ବୁଝିପାଇଲି ତୁ ଶଳାଟା ମିଛେଇଥିଲୁ। Download Moj.